ଆପଣ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଖାଇଥିବେ। ଥରେ କେବେ ବ୍ରହ୍ମପୁରରେ ଥିବା ବିଟିଆର ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଯେଉଁଠି ଆପଣ ପାଇବେ 600 ପ୍ରକାର ଆଇଟମର ମଜା। ହଁ ଆଜ୍ଞା, କଥାଟି ଅଜବ ଲାଗୁଥାଇପାରେ କିନ୍ତୁ କଥାଟି ସତ। ବିଶେଷ କରି ମଣ୍ଡି ଆଇଟମ ଖାଇବାକୁ ଏହି ଭିଡ଼ ଲାଗେ। ମଣ୍ଡି ଥାଳିରେ ମାଛ, ଚିଙ୍ଗୁଡ଼ି, ଚିକେନ, ଅଣ୍ଡା, ଗୋଟେ କୁକୁଡ଼ା, ଗ୍ରୀନ ସାଲାଡ଼ ସହ ପୁରା ଥାଳି ଭରି ବିରିୟାନୀ ରାଇସ୍ ସହ ରାଇତା ଏବଂ ଦହି ମିଳେ। ନର୍ମାଲ ଥାଳିଟି 999 ଟଙ୍କା ମିଳୁଥିବା ବେଳେ ସ୍ପେଶିଆଲ ଥାଳିଟି 1299 ଟଙ୍କାରେ ମିଳେ। ଗୋଟିଏ ମଣ୍ଡି ଥାଳିକୁ 4-5 ଜଣ ମିଶିଲେ ହିଁ ଖାଇପାରିବେ। ବରହମପୁର ମେ ହୁଁ ମେ ଆୟା ଥା ଏ ଖାନେ କେ ଲି ଏ ରେଷ୍ଟୁରାଣ୍ଟ ମେ ବିଟିଆର କେଫେ ବୋଲ କେ ଇଏ ଲାଞ୍ଜିପଲି ମେ ହେଁ ନିୟର SBI ରୋଡ଼ ମେ ଇଏ ଅଛା ହେ ଇସ ଆଜ ମେ ଖାୟା ଥା ମଣ୍ଡି ବୋଲ କେ ଇସ ପ୍ଲେଟ କୋ ହମ ଲୋକ 4 ଲୋକ ଖାଏ ହେ। मंडी में 2 लेग पीस और 2 एग पीस, 2 फिश एंड पॉन्स क्वान्टिटी 4-5 रहता है। वो इसमें हम लोग 4 लोग खा सकते हैं। वो इसका प्राइस है 999 गैस। 999 में पेट पेट भर के खा सकते हो गैस। एड्रेस तो इस बीटीआर कैफे रेस्टोरेंट बोल के ये लांजीपोली नियर बाई बैंक के साइड में है, तो आप लोग इसमें आकर विजिट कर सकते हैं और खा सकते हैं। ये अच्छा है देखने के लिए और प्राइस के साथ अच्छा है और इस कैफ़े का सर्विस अच्छा है। और इस कैफ़े में 500 के ज़्यादा से आइटम मिलता है, तो आप खा सकते हैं। खाली एति की नुहे, देश विदेश विभिन्न भेराइटी आइटम मध्य मिले, जो थे टिके गंजाम छुंक थाए। ब्रह्मपुर 3 जन सांग मिसी रेस्टोरेंट टी खोली बेले प्रत्येक दिन ग्राहकों भिड़ जमी थाए। केवल जे यह रेस्टोरेंट पाई फेमस नुहे, काफे पाई मध्य प्रसिद्ध। विशेषकर संध्या समय रे कपल माने स्लो म्यूजिक सह विभिन्न आइटम रो मजा उठाई थांती। एठारे थिबा रोसिया जणे महिला होइथिबारु घरै टेस्ट मध्य टिके प्रत्येक आइटम रे मिलि थाए। एहा सह ग्राहक मानक पाई मॉकटेल मोजिटो रो मध्य सुविधा अछि। ଆମର 3 ସାର୍ ଅଛନ୍ତି ଏଠି, ରା ସାର୍, ବିନୟ ସାର୍, ଟିକି ସାର୍ଙ୍କ ଥ୍ରୁରୁ, ଜଗନ୍ନାଥ ପାଣିଗ୍ରାହୀ, ଏମାନଙ୍କ ଥ୍ରୁ ଆମେ ମହିଳାମାନେ ବି ଏଠି କାମ କରିକିରି ସ୍ୱାବଲମ୍ବୀ ଜୀବନ ଅଭିବାହିତା କରିପାରୁଛୁ, ଆମେ ଜୀବନଯାପନ କରିପାରୁଛୁ। ଏଇଠି ଆମର ଖାଇବାରେ ସବୁରେ ସୁବିଧା ବହୁତ, ମାନେ ଘରେ ଷ୍ଟାଇଲରେ ରୋଷେଇ ହେଉଛି। ଯେଉଁମାନେ ବି ଆସୁଛନ୍ତି ଭଲରେ ଖାଇକି ଯାଉଛନ୍ତି। ଥାଳିଠୁ ଷ୍ଟାର୍ଟିଂ କରିକିରି ଆମର କଣ୍ଟିନେଣ୍ଟ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ସବୁ ବି ଅଛି। ଆଉ ଏମିତି ଯିଏ ଯାହା ବି ଅର୍ଡ଼ର ଦିଅନ୍ତି ସେଇଟା ବି ନେଇକି ଦିଆହେଉଛି ଘରମାନଙ୍କୁ। ଆମେ 3 ଜଣ ଭାବିକି ହିଁ ଖୋଲିଛୁ, ସମସ୍ତେ ଏଠି ଆସି ଖାଇପାରିବେ। କେତେରୁ ଷ୍ଟାର୍ଟିଂ ହେଉଛି? ଆମର ଏଇଠି 70 ଟଙ୍କାରୁ ଖାଇବା ଷ୍ଟାର୍ଟ। ସାଧାରଣ ମଧ୍ୟବିତ୍ତ ଜଣ ଲୋକ ମଧ୍ୟ ଖାଇ? ଆଜ୍ଞା ଆଜ୍ଞା ଆଜ୍ଞା, ଦେଖନ୍ତୁ ବିଭିନ୍ନ ହୋଟେଲ ଅଛି ବରହମପୁର ସହରରେ, କିନ୍ତୁ ଆମେ ଏଇଠି ପ୍ରାଥମିକ ଦେଉଛୁ ଆମର ଥାଳି। ମଣ୍ଡି ଥାଳି ନାଇଁ, ସାଧା ଥାଳି ଅଛି, ଭେଜ୍ ଅଛି, ମଣ୍ଡି ବି ଅଛି। ଗୋଟେ ସାଧାରଣ ଲୋକ ଆସିଲେ ସାଧା ଥାଳି ହିଁ ଖାଇପାରିବ, 70 ଟଙ୍କାରୁ ଆରମ୍ଭ, ଶାନ୍ତିରେ ଖାଇକି ବି ଯାଇପାରିବେ। ଆଜ୍ଞା, ଯେଉଁ ମଣ୍ଡି କନସେପ୍ଟ ରଖିଛନ୍ତି ଆପଣ, 2 ପ୍ରକାର ମଣ୍ଡି କନସେପ୍ଟ ରଖିଛନ୍ତି, କ'ଣ ସେ ତା ଭିତରେ ଆଇଟମ୍ କ'ଣ କ'ଣ ଅଛି, କେତେ ରେଟ୍ କେମିତି ଅଛି? ଆମର 2 ପ୍ରକାର ମଣ୍ଡି ରଖାହେଇଛି। ପ୍ରଥମଟା ହେଲା 999, ସେଥିରେ ଆସିବ ଚିକେନ୍ ଲେଗ୍ ପିସ୍, ବିରିୟାନୀ, ଚିଙ୍ଗୁଡ଼ି, ମାଛ, ଅଣ୍ଡା, ଗ୍ରୀନ ସାଲାଡ୍, ତା ସହିତ ମକ୍ଟେଲ ଗୋଟେ ବିଥ୍ ବିରିୟାନୀ। କେତେ ଜଣ ପାଖାପାଖି ଖାଇବେ ଗୋଟେ ଯଦି ମଣ୍ଡି ଥାଳି ଜଣ ଅର୍ଡ଼ର କରୁଛନ୍ତି? 999 ଯଦି ମଣ୍ଡି ଆପଣ ଅର୍ଡ଼ର କରୁଛନ୍ତି ତ 3 ଜଣ ଆରାମରେ ଖାଇପାରିବେ। 1299 ଯଦି କରୁଛନ୍ତି ସେଥିରେ ଆସିବ ଗୋଟା କୁକୁଡ଼ା, ଚିଙ୍ଗୁଡ଼ି, ମାଛ, ଚିକେନ୍, ଗ୍ରୀନ ସାଲାଡ୍, ଅଣ୍ଡା ସବୁ ଆସିବ। ମିନିମମ୍ 5 ଜଣରୁ ଉର୍ଦ୍ଧ ଖାଇବେ। ଆଜ୍ଞା, କେତେ ପ୍ରକାର ଟୋଟାଲ ଆଇଟମ୍ ରହିଛି ଏଠି ଆପଣ? ଆମର ଏଇ ହୋଟେଲରେ ସୁଆ ଲାଇବ୍ରେରୀ ଦର ବି ଅଛି, 500ରୁ 600ରୁ ଉର୍ଦ୍ଧ ରହିବ ଆଇଟମ୍। ଆଜ୍ଞା, ଆପଣ ଟିକେ ଆଡ୍ରେସ୍ଟା କହିବେ, ଯେହେତୁ ଲୋକ ଚାହିଁବେ ଖାଇବାକୁ ଆସିବାକୁ। ଆମର ଆଡ୍ରେସ୍ ହେଉଛି ଲାଞ୍ଜିପୁଲି, ନିୟର SBI ବ୍ୟାଙ୍କ, କେଶବ ନଗର। ଆପଣ ଯଦି ଏଇ ରେଷ୍ଟୁରାଣ୍ଟକୁ ଯିବାକୁ ଚାହୁଁଛନ୍ତି ତାହେଲେ ବ୍ରହ୍ମପୁର ଜାତୀୟ ରାଜପଥ ଅଳ୍ପ ଦୂରରେ ଥିବା ଲାଞ୍ଜିପଲ୍ଲୀ ନିକଟସ୍ଥ SBI ବ୍ୟାଙ୍କ ନିକଟରେ ଥିବା ଏ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଆଉ ଭରପୁର ମଜା ଉଠାନ୍ତୁ। ଗଞ୍ଜାମରୁ
ରବୀନ୍ଦ୍ର ନାହକଙ୍କ ରିପୋର୍ଟ ଲୋକାଲ 18।